ଅବଳା ସ୍ତ୍ରୀ ଯେତେ ଜାଣ ବିଟପେ କରିବେ ରମଣ ଧନ ଲୋଭରେ ଜାତି ଦେବେ ଚଣ୍ଡାଳ ସଙ୍ଗ ତେ ରମିବେ। ଆପଣମାନଙ୍କୁ ଆମର ସାଧୁବଚନ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଜ୍ଞା, ଆମେ କଳି ଆଗତ ଭବିଷ୍ୟାନ୍ତ ମାଳିକାରେ ବଳରାମ ଦାସ ଯାହା ଯାହା ଲେଖି ଯାଇଛନ୍ତି, କଳିଯୁଗର ଭବିଷ୍ୟ ବିଷୟରେ ଯାହା କହି ଯାଇଛନ୍ତି, ପ୍ରତି ଅଧ୍ୟାୟରେ ଆଲୋଚନା କରୁଅଛୁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କଳିଯୁଗର ଭବିଷ୍ୟତ କିପରି ରହିବ, କେଉଁଭଳି ଲକ୍ଷଣମାନ ଦେଖାଯିବ, କେଉଁଭଳି ଘଟଣା ଘଟିବ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣମାନେ ବହୁତ କିଛି ତଥ୍ୟ ଏବଂ ତତ୍ତ୍ୱ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜ୍ଞା, ମହାପୁରୁଷ ମାନେ ଶହ ଶହ ବର୍ଷ ତଳେ କହି ଯାଇଥିଲେ କଳିଯୁଗରେ ନାରୀମାନଙ୍କର ସ୍ୱଭାବ କିପରି ରହିବ। ଆପଣମାନେ ତ ଦେଖୁଥିବେ, ଅନୁଭବ କରୁଥିବେ। କହିଲେ ଧନ ଲୋଭରେ ଜାତିଭେଦ କିଛି ମାନିବେ ନାହିଁ, ଯାହାକୁ ମନ ରଚିବ ତା ସହିତ ଭ୍ରମଣ କରିବା ପାଇଁ ଚାଲିଯିବେ। ଆପଣମାନେ ତ ଦେଖୁଥିବେ ଆଜିକାଲି ଦୁନିଆରେ ପଇସାର ମୂଲ୍ୟ ଢେର ଅଧିକ। ଯାହା ପାଖରେ ପଇସା ଗାଡ଼ି ଘୋଡ଼ା ଅଛି ସେମାନଙ୍କୁ ଲୋକମାନେ ଅଧିକ ପସନ୍ଦ କରନ୍ତି, ଆଉ ନାରୀମାନେ ଅଧିକ ସେମାନଙ୍କୁ ପସନ୍ଦ କରନ୍ତି। ଆଉ ଏବେର ବିବାହିତ ନାରୀମାନେ କେଉଁଭଳି ଭାବରେ ଭୁଲ କରୁଛନ୍ତି ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ସେଇ କଥାକୁ ମହାପୁରୁଷ କହୁଛନ୍ତି, ଧନ ଲୋଭରେ ଜାତି ଦେବେ ଚଣ୍ଡାଳ ସଙ୍ଗ ତେ ରମିବେ ଲଜ୍ଜାକୁ ଭୟ ନ କରିବେ ପତି କୋହରେ ନାଶ ଯିବେ କାନ୍ତର କ୍ରୋଧ ହେବ ଯେଣୁ ଭାରି ଯା ସୁଖ ନାହିଁ ତେଣୁ। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ସ୍ୱାମୀ ଥାଇ ମଧ୍ୟ ଯେଉଁ ନାରୀମାନେ ଅନ୍ୟ ପୁରୁଷକୁ ଦେଖି ଲୋଭାଗ୍ରସ୍ତ ହୁଅନ୍ତି ସେହିମାନେ ନିଜର ପତିର କୋହରେ ନାଶ ହୋଇଯିବେ, ଆଉ ନିଜର ପତିର କ୍ରୋଧ ପାଇଁ ସେମାନଙ୍କର ସୁଖ ଶାନ୍ତି ସବୁକିଛି ଧୂଳିସାତ ହୋଇଯିବ। ପୁଣି କହିଲେ ଏ ରୂପେ ଅଳ୍ପାୟୁଷ ହେବେ ଦୋଚାରୁଣୀଟି ବୋଲାଇବେ। ଅର୍ଥାତ୍ ପତିକୁ କଷ୍ଟ ଦେଉଥିବା କାରଣରୁ ସେମାନେ ଅଳ୍ପାୟୁଷ ହେବେ ଆଉ ଦୋଚାରଣୀ ବୋଲାଉଥିବେ। ସମାଜରେ ସେମାନଙ୍କୁ ଟାହିଟାପରା ଲୋକ ମଧ୍ୟ କରୁଥିବେ। ମହାପୁରୁଷ ଶହ ଶହ ବର୍ଷ ତଳେ ଭବିଷ୍ୟଦ୍ରଷ୍ଟା ଭାବରେ ଏହାକୁ ଲେଖି ଯାଇଛନ୍ତି। ଏହା ଏବେ ତ ଅକ୍ଷର ଅକ୍ଷରେ ସତ ହେଉଛି, ଆପଣମାନେ ଅନୁଭବ କରୁଥିବେ। ପୁଣି କହିଲେ ଏ ରୂପେ ନାର ଖାର ହେବେ ଅନେକ ଚୋରଟି ମାତିବେ ଏକଥା ହୋଇବ ପ୍ରମାଣ ଶୁଣ ବଳିଆ ଦେଇ ମନ। ଅର୍ଥାତ୍ ମହାପୁରୁଷ କହୁଛନ୍ତି ସଂସାରରେ ଭଦ୍ର ଚୋରମାନେ ବାହାରିବେ। ଆପଣମାନେ ଅନୁଭବ କରୁଥିବେ ଏବେର ଭଦ୍ର ଚୋରମାନଙ୍କୁ ସହଜରେ କେହି ଚିହ୍ନି ପାରିବେନି। ମୁହଁରେ ଗୋଟେ କଥା କହୁଥିବେ କିନ୍ତୁ ଅନ୍ତରରେ ଗୋଟେ କଥା ତାଙ୍କର ଥିବ, ଆଉ ସେମାନଙ୍କୁ ସହଜରେ ଚିହ୍ନି ହେବନି। ଆଉ ଏମିତିଆ ଲୋକ ସଂସାରରେ ବହୁତ ବାହାରିବେ ବୋଲି ମହାପୁରୁଷ ମାନେ କହୁଛନ୍ତି। ପୁଣି କହିଲେ ଚଣ୍ଡୀ ଯେ ଚାମଡ଼ା ମାତିବେ ଖପର କରେ ଘେନିଥିବେ ରୁଧିର ବୃଷ୍ଟି ଯେ ହୋଇବ କେଅବା କାହିଁ ନାଶ ଯିବ ଯାହାକୁ ରଖିବିଟି ମୁହିଁ ସେ ପ୍ରାଣୀ ମାନେ ଥିବେ ରହି ଦୁଷ୍ଟ ଲୋକ ଯେ ନାଶ ହେବେ ସନ୍ଥ ଯେ ଅବଶ୍ୟ ରହିବେ। ମହାପୁରୁଷ କହୁଛନ୍ତି ଏମିତି ଦିନେ କଳିଯୁଗରେ ସମୟ ଆସିବ ଚଣ୍ଡୀ ଚାମଡ଼ା ମାନେ ବାହାରିବେ ଏବଂ ଆଖି ପିଛୁଳାକେ ସେମାନେ ସମସ୍ତଙ୍କୁ ବିଧ୍ୱଂସ କରିଦେଉଥିବେ ଏବଂ ଚାରିଆଡ଼ୁ ରକ୍ତ ବୃଷ୍ଟି ହେଉଥିବ, ଚାରିଆଡ଼େ ହାହାକାର ମଚିଯିବ, ଚାରିଆଡ଼େ ଘୋର ଅନର୍ଥ ହେଉଥିବ। ଆଉ ସେତେବେଳେ ମୁଁ ଯାହାକୁ ରଖିବି ସେଇ ପ୍ରାଣୀମାନେ ହିଁ କେବଳ ରହିବେ ଆଉ ଦୁଷ୍ଟ ଲୋକମାନେ ସବୁ ନାଶ ହୋଇଯିବେ। ଆଉ ସେତେବେଳେ କେବଳ ସାଧୁ ସନ୍ଥ ଏମାନେ ହିଁ ରହିବେ। ଶ୍ରୀକୃଷ୍ଣ ମୁହୁଁ ଏହା ଶୁଣି ବଳିଆ କାନ୍ଦି ଉଠେ ପୁଣି। ଅର୍ଥାତ୍ ଭଗବାନ କୃଷ୍ଣଙ୍କ ମୁହଁରୁ ଏସବୁ କଥା ଶୁଣି ଭକ୍ତ ବଳରାମ ଦାସ କାନ୍ଦି ପକାଉଛନ୍ତି। କହିଲେ ହେ ମହାବାହୁ, କଳିଯୁଗରେ ଏଭଳି ଲକ୍ଷଣମାନ ଦେଖାଦେବ, ଏଭଳି ପୀଡ଼ା ଲୋକମାନେ ସହିବେ, ଏହି କଥା କହୁଛନ୍ତି। ହେ ଜ୍ଞାନୀଗୁଡ଼ି ମଣ୍ଡଳୀ, ଆଜି ତ ସମୟ ହୋଇଗଲାଣି। ଆସନ୍ତା ଅଧ୍ୟାୟରେ ଆଉ କିଛି ନୂଆ ନୂଆ କଥା ଆମେ ଜାଣିବା। ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ କଳିଯୁଗର ଘଟଣାବଳୀ ଯାହା ଆଲୋଚନା କରୁଛୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ। ଜୟ ଜଗନ୍ନାଥ, ଜୟ କଳ୍କି ମହାପ୍ରଭୁ, ଜୟ ପଞ୍ଚସଖା।